ରୋଗୀଙ୍କ ରୋଗ ଚିକିତ୍ସା ପାଇଁ ଆଜି ଅଲୋଡ଼ା ହୋଇପଡ଼ିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ କୋଳାବନ୍ଧ ଗ୍ରାମରେ। ଏକଥା ଆମେ କହୁନାହୁଁ, ବରଂ ରୋଗରେ ପୀଡ଼ିତ ରହିଥିବା ରୋଗୀ କହୁଛନ୍ତି। କୋଳାବନ୍ଧ ଗ୍ରାମର ଶ୍ରୀଧର ଜେନା, ଯିଏକି ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ରହିଛନ୍ତି, ସେ ତାଙ୍କର ରୋଗ ଚିକିତ୍ସା ପାଇଁ ପାଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ସତେ ଯେପରି ଆଜି ଶ୍ରୀଧରଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡଟି ଧରି ମେଡିକାଲକୁ ଗଲେ କାର୍ଡ କାମ କରୁନଥିବା କହିଛନ୍ତି ଶ୍ରୀଧର। ହେଲେ ଶ୍ରୀଧରଙ୍କ ପରିବାରର ଅର୍ଥର ଅଭାବରେ ଗତି କରୁଥିବା ବେଳେ ନିଜ ଘରେ ପଡ଼ି ଛଟପଟ ହେଉଛନ୍ତି ଶ୍ରୀଧର। ହେଲେ ଶ୍ରୀଧରଙ୍କର ଆଶା ରହିଛି, ସେ ନିଶ୍ଚୟ ସରକାରଙ୍କ ସାହାଯ୍ୟ ପାଇ ରୋଗ ଚିକିତ୍ସା କରିବେ ଏବଂ ଆରୋଗ୍ୟ ହୋଇ ସ୍କୁଲକୁ ସାଙ୍ଗସାଥି ମେଳ ହୋଇ ପାଠ ପଢ଼ି ଭଲ ମଣିଷଟିଏ ହେବି। ଶ୍ରୀଧର କୁମାର ଜେନା। କୋଉ ଗାଁ? ଗୋଳାବନ୍ଧ। ଆଚ୍ଛା, କ'ଣ ହେଇଛି ବାପା ତମକୁ? ବ୍ଲଡ କ୍ୟାନ୍ସର। ଆମର ଗରିବ ଲୋକ, ଆମର ବାବା କାମ କରି ଯାଉଛନ୍ତି, ଦୁଇ ଭଳି କାମ କରି ଆସିଲେ ଆମର ଘର ଚଳୁଛି। ଆଉ ମର ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରୁନି, ସରକାରଙ୍କଠୁ ଆମ ମୋତେ କିଛି ସହାୟତା ମିଳିଲେ ମୁଁ ଭଲ ହେଇସାରିଲା ପରେ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ମୋ ବାବା ମାଆଙ୍କ ନାଁ ରଖିବି। ମୁଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ରୋଗ ଭଲ କରିଦିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି ଯେ କାମ କରୁନାହିଁ, କର୍କଟ ରୋଗରେ ପୀଡ଼ିତ ରହିଥିବା ଶ୍ରୀଧରଙ୍କ ମାଆଙ୍କ କହିବା ଅନୁସାରେ ଶ୍ରୀଧର ଜଣେ ଭଲ ପିଲା ଏବଂ ସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲେ। ତାର ସ୍ୱପ୍ନ ରହିଛି ଆଗାମୀ ଭବିଷ୍ୟତରେ ଜଣେ ବଡ଼ ମଣିଷଟିଏ ହୋଇ ଭଲ ଚାକିରି ଖଣ୍ଡେ କରିବ। ହେଲେ ଆଜି ସେ କର୍କଟ ରୋଗରେ ଶଯ୍ୟାଶାୟୀ ହୋଇ ଘରେ ପଡ଼ିଛି, ଯାହାକି ନୀତି ଖଟିଲେ ପେଟ ଚଳୁଥିବା କହିଛନ୍ତି ଶ୍ରୀଧରଙ୍କ ମା। ହେଲେ ଗରିବ ମଣିଷଟିଏ ଚିକିତ୍ସା ପାଇଁ କେଉଁଠୁ ଆଣିବ ଏତେ ଟଙ୍କା? ଗରିବ ଅସହାୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କରିବା ନିମନ୍ତେ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିଛି। ହେଲେ ଆଜି ମେଡିକାଲରେ ରୋଗ ଚିକିତ୍ସା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲାଗିପାରୁନଥିବା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ଶ୍ରୀଧରଙ୍କ ମା। ଆଉ ଆପଣଙ୍କର ସେ ଯେଉଁ ବ୍ଲଡ଼ କ୍ୟାନ୍ସର, ସେ କ'ଣ ହେବ ଆପଣଙ୍କର? କ'ଣ ହେଇଛି ମା? କେତେ ଦିନ ହେଲା ହେଇଛି? କ'ଣ ହେଇଛି? ମୋର ଗରିବ ଅସହାୟ, ମୋ ସ୍ୱାମୀ ହେଲେ ସିନ୍ଧି ଇଏ ନାହାନ୍ତି, ଆମର ବଡ଼ ଗରିବ ଲୋକ, ଆମକୁ ସରକାର ସାହାଯ୍ୟ ଦରକାର। ଏତେ ଖଟିଲେ ଖାଉଛୁ ଆଜ୍ଞା, କିଛି ନାହିଁ ଘରେ। ଏବେ ମା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ପରା? କାମ କରୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ଼? କାମ କରୁନି? ନାହିଁ ଆଜ୍ଞା। କ'ଣ ଚାହୁଁଛନ୍ତି ମା? ସରକାର ସାହାଯ୍ୟ ଚାହୁଁଛୁ। ମୋ ପିଲା ସ୍ୱାମୀ ହେଉଛନ୍ତି ଅସହାୟ, ସେ ଡେଲି ଖଟିଲେ ଖାଇବେ, ନହେଲେ ନାହିଁ। ଆଉ ତେବେ ଶ୍ରୀଧରଙ୍କ ରୋଗ ଚିକିତ୍ସାକୁ ନେଇ ବୁକୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ମୌଖିକ ଭାବେ କହିଥିଲେ ଏହାର ଯଥାଶୀଘ୍ର ତଦନ୍ତ କରାଯିବ ଏବଂ ଶ୍ରୀଧରଙ୍କ ରୋଗ ଚିକିତ୍ସା କିଭଳି ହୋଇପାରିବ ତାହା ଚେଷ୍ଟା କରାଯିବ। ଏପରିକି ବୁଗୁଡ଼ା ବ୍ଲକ ଚେୟାରମ୍ୟାନଙ୍କୁ ମଧ୍ୟ ଯୋଗାଯୋଗ କରି ଶ୍ରୀଧରଙ୍କ ରୋଗ ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ନେଇ ପ୍ରକାଶ କରିବା ପରେ ବୁଗୁଡ଼ା ବ୍ଲକ ଚେୟାରମ୍ୟାନ କେ ପ୍ରିୟଦର୍ଶିନୀ ଦୁଃଖ ପ୍ରକାଶ କରିବା ସହିତ ପ୍ରତିକ୍ରିୟାରେ କହିଥିଲେ ଯଥାଶୀଘ୍ର ଏନେଇ ପ୍ରଶାସନ ନିକଟରେ ଅବଗତ କରାଇ ଶ୍ରୀଧରଙ୍କ ରୋଗ ଚିକିତ୍ସା କରାଯିବ। तो अभी उनका कुछ कंप्लेंट आया है, तो मैं कोशिश करूँगी कि ये जो हेल्थ का जो कार्ड है ना, वो मैं कैसे प्रोसेस होके सबके लिए जैसे कि सुविधा हो जाए, तो मैं भगवान को भी प्रार्थना करती हूँ कैसे सब वो जो ब्लड कैंसर में गुजर रहे वो जल्दी से ठीक हो जाए। और मैं कोशिश करूँगी मेरे तरफ से उनका कैसे हेल्प हो जाए मेरे तरफ से। ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଜନସାଧାରଣଙ୍କୁ ଡିଣ୍ଡିମ ପିଟୁଛନ୍ତି। ହେଲେ ଆଜି ରୋଗ ଚିକିତ୍ସା ପାଇଁ ଅଲୋଡ଼ା ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼। ଶଯ୍ୟାଶାୟୀ ହୋଇ ଘରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରୋଗୀ ପ୍ରଶାସନିକ ସ୍ତରରେ। ତେବେ କେବେ କାର୍ଯ୍ୟକାରୀ ହେବ ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।